ଜୀବନରେ ମୁଁ ବହୁତ ସମୟ ନିଜର ଅସଫଳତା ଏବଂ ବିପଦର ସମ୍ମୁଖୀନ ହୋଇଛି। ତେବେ ଏହି ଅନୁଭବ ମୋତେ ଶିଖାଇଛି ଯେ ସଫଳତାର ଏକ ମାରାଥନ୍, ଯେଉଁଠାରେ ଧୈର୍ଯ୍ୟ ଓ ଶ୍ରମ ହେଉଛି ମୁଖ୍ୟ ଚାବି। ମୁଁ ଭାବୁଛି ଯେ ସଫଳତା ପାଇଁ ଜିଦ୍ ଓ ଅତୁଟ ଆତ୍ମବିଶ୍ୱାସ ଥିବା ଜରୁରୀ। କିଛି ଦିନ ହେବା ସତ୍ତ୍ୱେ ମୁଁ ବଢ଼ିଆ ସମୟରେ ଅନେକ ସମସ୍ୟା ସହି ହାରିବାକୁ ଚାହିଁନି, ସେଥିରୁ ଏକ ଉନ୍ନତ ଶକ୍ତି ଆସିଲା। ଏହା ପାଇଁ ଆମେ ଦୃଢ଼ ଇଚ୍ଛାଶକ୍ତି ରଖିବା ଦରକାର, ଚେଷ୍ଟା ଛାଡ଼ିବା ନୁହେଁ। ଯେତେବେଳେ ଆମେ ଜୀବନର ସମସ୍ତ ଅବରୋଧକୁ ବିଜୟ କରିବାକୁ ସମର୍ଥ ହେବୁ, ତେବେ ଆମ ଆତ୍ମବିଶ୍ୱାସ ବଢ଼ିବ ଏବଂ ନୂତନ ସଫଳତା ଆମ ପାଖକୁ ଆସିବ। 2 ମିନିଟ୍ ମଧ୍ୟରେ ଆପଣଙ୍କର ଶକ୍ତି ସଂଗ୍ରହ କରନ୍ତୁ, ଆପଣଙ୍କର ସ୍ୱପ୍ନକୁ ପୁନଃ ସଜାଗ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ଆପଣ କେଉଁ ଲକ୍ଷ୍ୟ ପାଇଁ କାମ କରୁଛନ୍ତି, ସେହି ଲକ୍ଷ୍ୟ ଅବଶ୍ୟ ପାଇଯିବ। କେବଳ ସେମାନେ ମାନନ୍ତି ଯେ ଚେଷ୍ଟା କରିବା ଛାଡ଼ି ଦେଇଛନ୍ତି, ତେଣୁ ଆଗକୁ ବଢ଼ନ୍ତୁ, ଆମେ ଶକ୍ତିଶାଳୀ ଓ ଜିତୁଆ। ଏହି ନାରେଟିଭ୍ ମୁଁ ନିଜ ଅନୁଭବରୁ ପ୍ରେରିତ ହୋଇ ପ୍ରସ୍ତୁତ କରିଛି, ଯାହା ଆପଣଙ୍କୁ ମୋଟିଭେସନାଲ୍ ଶକ୍ତି ଦେବ।